ଦେଖନ୍ତୁ, ଜଣେ ଦେଶ ବା ରାଜ୍ୟର ସର୍ବୋଚ୍ଚ ପଦବୀରେ ଅଧିଷ୍ଠିତ ବ୍ୟକ୍ତିବିଶେଷଙ୍କର ଏ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଗୁଡ଼ିକ ତାଙ୍କ କାର୍ଯ୍ୟକ୍ରମ ସମୟରେ ନିଶ୍ଚିତ ଭାବେ ଏହାକୁ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଏବଂ ଓଡ଼ିଶାର ଶକ୍ତି ବିଭାଗର ଅବସ୍ଥା କହିଲେ ନ ସରେ, ଆଜି ଶକ୍ତିହୀନ ହୋଇପଡ଼ିଛି। ଆମର ବିଜୁଳି ଦର ଓଡ଼ିଶାର ବିଜୁଳି ତାମିଲନାଡ଼ୁରେ ବିକ୍ରି ହେଲା ବେଳକୁ 2.53 ୟୁନିଟ୍ରେ ବିକ୍ରି ହେଉଛି, କିନ୍ତୁ ଓଡ଼ିଶାରେ ସେହି ବିଜୁଳିକୁ ଆମେ 2.83 କିଣୁଛନ୍ତି। ତେଣୁ ଶକ୍ତି ବିଭାଗର ପାରଦର୍ଶିତା ଏଥିରୁ ଜଣାପଡ଼ିବ। ସାଧାରଣ ଓଡ଼ିଆ ଠାରୁ ଆରମ୍ଭ କରିକି ସର୍ବୋଚ୍ଚ ବ୍ୟକ୍ତିବିଶେଷଙ୍କ ପର୍ଯ୍ୟନ୍ତ ଏ ବିଭାଗ ଦ୍ୱାରା ସମସ୍ତେ ନିର୍ଯାତିତ ହେଉଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ସର୍ବଭାରତୀୟ ସ୍ତରରେ ବା ଯେତେବେଳେ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମରେ ପାୱାର କଟ୍ ହେଉଛି, ଇଏ ତ ଗୋଟେ ବିଶ୍ୱସ୍ତରରେ ଓଡ଼ିଶାର ବ୍ୟବସ୍ଥା ନିନ୍ଦିତ ହେଉଛି, ଓଡ଼ିଶାର ବ୍ୟବସ୍ଥା ସମାଲୋଚିତ ହେଉଛି। ଏଥିପାଇଁ ଦାହିଁ କେବଳ ସରକାର, ଦାହିଁ କେବଳ ପ୍ରଶାସନ, ଏଭଳି ଭୁଲ ବାରମ୍ବାର ହେଉଛି। ସାଧାରଣ ଓଡ଼ିଆ ଭାବରେ ଆମକୁ ଆଘାତ ହେଉଛି, ଏହାକୁ ପୁନରାବୃତ୍ତି ନ କରାଯାଉ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।